ଆଜ୍ଞା ଏଠି ପିଲାମାନେ ପାଠ ପଢ଼ିବାକୁ କମ୍ କାମ କରିବାକୁ ବେଶୀ ଆସନ୍ତି। ମାତ୍ର ପୂର୍ବରୁ ବି ମୁଁ ଆପଣଙ୍କୁ ଦେଖେଇଛି ବାଲିଗୋଡ଼ି ସିମେଣ୍ଟ କାମ କରାଉଛନ୍ତି, କାଠ ଭୁଆଉଛନ୍ତି, ହଁ ନେଇକି ଗାଁ ସ୍କୁଲର ଯେତେ ଯାକ ସବୁ ପ୍ଲାଷ୍ଟର ଫ୍ଲାଷ୍ଟର କାମ ହେଉଛି ସେଠି ଯାଇ ଇଟା ଯୋଡ଼େଇ କରୁଛନ୍ତି, ପୂର୍ବରୁ ବି ମୁଁ ଆପଣଙ୍କୁ ଦେଖେଇଛି, କିନ୍ତୁ ଏବେ ଆଉ ଦୀପାଦ ଆଗରେ। କେଣୁ ପାଇଁ କହିଲେ ଏଠି ପରା ଆମର ମାନେ ହକି ହବ, ଆଉ ହକି ବିଶ୍ୱକପ୍ ପାଇଁ ବିଶ୍ୱାସ କରିବେ ସମସ୍ତେ ଏମିତି ଜାଗ୍ରତ ହେଇକି ଅଛନ୍ତି ଯେମିତି ଆଉ ଗୋଟେ କ'ଣ ହେଇଯିବ। ଆଜ୍ଞା ଏବେ ମାହୋଲ ଦେଖିଲେ ଆଜ୍ଞା ମୁଁ ବହୁତ ଖୁସି ଯାଉଛି, କ'ଣ ହଉ ନ ହଉ ଆମ ପରିବେଶ ଭାରି ସୁନ୍ଦର ହେଇଯାଉଛି। କ'ଣ ପାଇଁ ଜାଣିଛନ୍ତି, ଏବେ ବିଶ୍ୱକପ୍ ହକି ହବାକୁ ଯାଉଛି ଆମ ଓଡ଼ିଶାରେ, ଏବେ କେତେ କେତେ ଖେଳ ଯେଉଁଟାକି ଆମ ଓଡ଼ିଶାରେ ଆଗରୁ ହଉନଥିଲା ଏବେ ହେଉଛି, ଆଉ ସ୍ପେସିଫିକ୍ ହକି ଖେଳ ପାଇଁ ମାତ୍ର ଭୁବନେଶ୍ୱରରୁ କଟକ, କଟକରୁ ପୁଣି ରାଉରକେଲା, ମାତ୍ର ରାସ୍ତାଘାଟ କାନ୍ଥ କବାଟ ଚିକି ଚିକି ମାନେ ପୁରା ଅଲଗା ପ୍ରକାର ଚିକି ଚିକି, ଏମିତି ଚିକି ଚିକି ହେଉଛି ଯେ ଘର ଦ୍ୱାର ଭାଙ୍ଗି ଦେଇକି ସଫା କରିଦେଉଛନ୍ତି, ବସ୍ତି ଉଚ୍ଛେଦ କରିଦେଉଛନ୍ତି, କିଛି ମାନୁନାହାନ୍ତି। ଯେଉଁଠି ସରକାରୀ ଜାଗାରେ ଲୋକମାନେ ଜବରଦଖଲ କରିଛନ୍ତି ତାଙ୍କୁ ଉଚ୍ଛେଦ କରୁଛନ୍ତି, ଏଇଟା ହବା ବି କଥା। କ'ଣ ପାଇଁ ଜବରଦଖଲ କରିକି ରାସ୍ତାଘାଟ ଏମିତି କରେ, ଆକ୍ସିଡେଣ୍ଟ ହେଉଛି, କାପରେ ଟ୍ରକ୍ ଚଢ଼ିଗଲାଣି କେଉଁ ଦୋକାନ ଉପରେ, କେଉଁଠି ଧକ୍କା ହେଇପଡ଼ିଲାଣି, ଏତେ ସବୁ ଭିତରେ ଗୋଟେ ସୁନ୍ଦରତା ବି ମରିଯାଉଥିଲା। ସେଥିପାଇଁ ଆମ ସରକାର ଜାଗ୍ରତ ହୋଇ ହକି ଯେହେତୁ ଆମ ରାଜ୍ୟରେ ହେବେ ସେଥିପାଇଁ ଆମେ ପୁରା ବିଶ୍ୱକୁ ଦେଖେଇଦେଉ ମାତ୍ର ଆମ ଓଡ଼ିଶାରେ ଆମର ପ୍ରକୃତି ଆମ ପରିବେଶ କେଡ଼େ ସୁନ୍ଦର, ହଁ ସେଥିପାଇଁ କି କେତେ ପ୍ରକାର ଆୟୋଜନ, କିନ୍ତୁ ଏ ଆୟୋଜନଟା ମୋତେ ଟିକେ ଖଟକା ଲାଗୁଛି। ଦେଖନ୍ତୁ ଆଜ୍ଞା, ସ୍କୁଲରେ ପାଠ ପଢ଼ିବା ସମୟରେ ପିଲାମାନେ ଇସ୍କୁଲ ଆଇଛନ୍ତି, କିନ୍ତୁ ଏଠି ଦେଖନ୍ତୁ ସେ ପିଲା ଭିତରେ ବି କଥା ହେଉଛନ୍ତି, କ'ଣ ଭାତ ଖାଇନୁ, ଇଏ ଭଲରେ ଟିକେ ନଗଉନୁ। ଆଜ୍ଞା ଟିକେ ଦେଖନ୍ତୁ ଭିଡ଼ିଓଟିକୁ, ଆଜ୍ଞା ଇଏ ହେଉଛି କଟକ ନରସିଂହପୁରର ସ୍କୁଲ, ଆଉ ସ୍କୁଲର ନାଁ ହେଉଛି ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ। ମାତ୍ର ଏଠି ପିଲାମାନେ ଦେଖନ୍ତୁ ଏଇଠି ଏମିତି କରୁଛନ୍ତି, ମୁଁ ଏଠି ପିଲାମାନଙ୍କୁ ଡାକେ, ସେମାନେ ସ୍କୁଲ ପାଠ ପଢ଼ିବାକୁ ଆସୁଛନ୍ତି ନା ପୋଷ୍ଟର ମାରିବାକୁ ଆସୁଛନ୍ତି, ବାବୁ କି ରେ ଏ ପୋଷ୍ଟର କେତେଟା ମାରିଲ ଆଜି, ଶହେ ଉପରେ, ତମକୁ କିଏ କହିଥିଲା ଏ ପୋଷ୍ଟର ମାରିବାକୁ, ହେ ବାପା ଏ ସ୍କୁଲର ଟିଚର କହୁଛନ୍ତି କି ଯେ ପୋଷ୍ଟର ମାରିବାକୁ, ତମକୁ ଅଠା କିଏ ଦେଲା ରେ ବାବା, ସାର ଦେଇଥିଲେ, ସେ ସାର ଦେଇଛନ୍ତି, ବଢ଼ିଆ, ଆର ପିଲାଟା କୁଆଡ଼େ ଗଲା ରେ ବାବା, ଏଇଠି ଅଛି, ଧନ କିରେ କେତେଟା ପୋଷ୍ଟର ମାରିଲୁ, ଶହେ ପର ଲଗାଇଥିବ, କି କହିଲା ତତେ ମାରିବା ପାଇଁ, ଆମ ପିଟି ସାର ସନ୍ତୋଷ କୁମାର ଧଳ, ଧଳ ସାର, ଧଳ ସାର ନା ନୀଳ ସାର, ସେ କ'ଣ, ଆମ ପିଟି ସାର ସନ୍ତୋଷ କୁମାର ଧଳ, ଓହୋ ପିଟି ମାଷ୍ଟର, ସେ ପିଟି ମାଷ୍ଟର, ହଉ ରେ ବାବା ଯା ସ୍କୁଲ ଯା ପାଠ ପଢିବୁ ଯା, ମୁଁ ଟିକେ ସେ ଧଳ ସାରଙ୍କୁ ଟିକେ ଖୋଜେ, ସାରେ ନମସ୍କାର, ଆରେ ପିଲାମାନେ ଏଠି ପାଠ ପଢ଼ିବାକୁ ଆସୁଛନ୍ତି, ଆପଣ ଗୋଟେ ପିଟି ମାଷ୍ଟର, ଆପଣ କ'ଣ ଜାଣିନାହାନ୍ତି ପିଲାମାନଙ୍କୁ କାମ କରେଇବା ଭୁଲ ବୋଲେ, କିମିତି ତାଙ୍କୁ ଦେଇଥିଲେ ଅଠା ସେ କାଗଜ ଯାଇକି ପୋଷ୍ଟର ମାରିବାକୁ ସ୍କୁଲର କାନ୍ଥରେ, କିନ୍ ଦେଇଥିଲେ, ନାଇଁ ପିଲା ମାରିବାକୁ ଆଣିଥିଲା, ପିଲା ଆମେ ଲେବର କରିକି ମାରିଛୁ, ଆମକୁ ଡିଅପ୍ସ ଦେଇଛି, ଆମେ ମାରିଛୁ, କ'ଣ ମୂଲିଆ ଲେବର କରିକି ମରା ହେଇଛି, ଗଭର୍ଣ୍ଣମେଣ୍ଟ ଇନ୍ଷ୍ଟ୍ରକ୍ସନ୍ ଆମକୁ ଦେଇଥିଲେ ମାରିବା ପାଇଁ, ଆମେ ଲେବର କରିକି ମାରିଛୁ, ତାଙ୍କୁ ଦେଲେ କ'ଣ ପାଇଁ ମାରିବାକୁ, ଆମେ ଦେଖିନୁ ମୁଁ ଆସିଲା ପୂର୍ବରୁ ହେଇଥିବ ହେଇଥିବ, ମୁଁ ସ୍କୁଲ ଆଠଟା ହେଲା, ଆଠଟା ପୂର୍ବରୁ ଯଦି ମାରିଥିବ କିଏ ଦେଖିଥିବି, ମୁଁ ପିଲାଙ୍କୁ ଦେଖିବି, ହେ ରେ ବାପା ସେ ତ ଟୋଟାଲି ମନା କରୁଛନ୍ତି ମୁଁ ମାରିନି ବୋଲି, ଆଉ ମୁଁ ଆର କ'ଣ କହିବି, ପିଲା ମାରିଥିବେ ଖୁସିରେ କି ଆମେ ଦେଖିନୁ ଆଜ୍ଞା, ଆଠଟା ପୂର୍ବରୁ କିଏ ମାରିଥିବ ମାରିଥିବ, ଆଠଟା ଭିତରେ ଆମେ ପିଲା ଆମ ଜ୍ଞାନ୍ତ ସାରେ ପିଲା ମାରି ନାହାନ୍ତି, ପିଲାମାନେ କହୁଛନ୍ତି ଧଳ ସାର ଆମକୁ ଦେଇଛନ୍ତି ପୋଷ୍ଟର ମାରିବାକୁ, କିନ୍ତୁ ଧଳ ସାର ପୁରା କଳା ବ୍ୟବସାୟ କରିକି କହୁଛନ୍ତି ନା ସେ କରୁନାହାନ୍ତି। ଆଜ୍ଞା ଗୋଟେ ପିଲା ନୁହେଁ ଦୁଇ ଦୁଇଟା ପିଲା ଆପଣଙ୍କର ନାଁ କହୁଛନ୍ତି, ଓହୋ ତା ମାନେ ଆପଣ କହୁଛନ୍ତି କି ପିଲା ମିଛ କାଢୁଛନ୍ତି, ଆପଣ ସତ କଥା କହୁଛନ୍ତି, ଜଳ ଜଳ ହେଇକି ପୁରା ଦେଖାଯାଉଛି, ଆମେ ଆଠଟା ଭିତରେ ଆସିଲା ଭିତରେ ପିଲା ମାରି ନାହାନ୍ତି, ଆମେ ସ୍କୁଲ ଖୋଲିଛୁ ଆଠଟାରେ, ଆଠଟା ଭିତରେ ମୋ ଜ୍ଞାନ ସାରିଲେ ପିଲା ମାରି ନାହାନ୍ତି, ପିଲା କାଣ ମିଛ କଥା କହିବେ,
ସିଏ କ'ଣ ଆପଣଙ୍କ ଭଳିଆ ବେଶୀ ବଡ଼ ଲୋକ ନା ବୁଦ୍ଧିଆ ନା ଏତେ ପୁରା ଚାଲାକ ଚତୁର କଥା ଜାଣିଛନ୍ତି? ଆପଣ ଧରା ପଡ଼ିଗଲେ ବୋଲି କିନ୍ତୁ ଡାହା ମିଛ କଥା କହୁଛନ୍ତି, ଚାନ୍ଦିନୀ ଆଖିକୁ ଦେଖାଉଛି। ସନ୍ତୋଷ କୁମାର ଧଳ ଆଜ୍ଞା, ଆପଣ ମାନେ ବୋଧ ହୁଏ ମୋ କଥାରେ ମାନେ ସାଥ ଦେବେ ବୋଲି ସବୁଠି ଆପଣ ସୁନ୍ଦର କରନ୍ତୁ, ସବୁଠି କାମ କରନ୍ତୁ, ସବୁଠି ପବ୍ଲିସିଟି କରନ୍ତୁ, ସବୁଠି ପୋଷ୍ଟର ଲଗାନ୍ତୁ, ଚିତ୍ର କାଢ଼ନ୍ତୁ, ଯେଉଁଠି ଯାହା କରିବା କଥା କରନ୍ତୁ, କିନ୍ତୁ ପିଲାମାନଙ୍କୁ ନେଇ କାମ କରାନ୍ତୁନି। ଆପଣ ପୁରା ନିୟମ ବାହାର କରିଛନ୍ତି, ପିଲାମାନେ 18 ବର୍ଷରୁ କମ୍ ହେଲେ କେଉଁଠି କାମ କରିପାରିବେନି। ଆଉ ଏଇଟା କ'ଣ ଥିଲା ଓ ନା ଏଇଟା ଖୁସି ଖେଳ ଥିଲା? ଯଦି ଏମିତି ଆପଣଙ୍କର ଖେଳ ପିଲାମାନଙ୍କୁ ନେଇ ହେଉଛି, ପ୍ଲିଜ୍ କରନ୍ତୁନି। ପିଲାମାନେ ପାଠ ପଢିବାକୁ ଆସୁଛନ୍ତି, ଆଉ ସେ ସ୍କୁଲକୁ ତ ପାଠ ପଢିବାକୁ ଆସୁନାହାନ୍ତି, ଯେମିତି ସଂଘର୍ଷ କରିବାକୁ ଆସୁଛନ୍ତି। ଖାତା ଥିଲେ, ପେନ୍ ନାହିଁ, ବୋର୍ଡ ଥିଲେ, ଟିଚର ନାହିଁ, ଟିଚର ଥିଲେ, କ୍ୱେଶ୍ଚିନ୍ ନାହିଁ, ମୋ ମୁଣ୍ଡ ଟିଣ ହେଇଗଲାଣି। ଆଉ ତା ଦେହରେ ପିଲାମାନଙ୍କୁ ନେଇ ଦୟା କରିକି ଶ୍ରମିକ ବନାନ୍ତୁନି। ଶୁଣନ୍ତୁ, ଏ ଭାଇନା କିଉଁ, ଆମେ 8 ଭିତରେ ଆସିଲା ଭିତରେ ପିଲାମାନେ ନାହାନ୍ତି, ଆମେ ସ୍କୁଲ ଖୋଲିଛୁ 8ଟାରେ, 8ଟା ଭିତରେ ମୋ ଜ୍ଞାନ ସାରିଲେ ପିଲାମାନେ ନାହାନ୍ତି। ଛାଡ଼ନ୍ତୁ ଆଜ୍ଞା, ଆପଣ ଟିଚର ଆଉ ମୁଁ ଆପଣଙ୍କୁ କ'ଣ କହିବି? ହଉ ଆଜ୍ଞା, ଟିଚର ମାନଙ୍କୁ ତ ମୁଁ କିଛି କହିପାରିବିନି, କିନ୍ତୁ ଏଇ ଯେଉଁ ଟିଚର ମାନଙ୍କର କାମ ମୋତେ ଆଜ୍ଞା ବହୁତ ଖରାପ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ଖରାପ ଲାଗୁଥିବ।